फैशन तो बढ़िया अच्छी सार से था ए रास्ता सफा है प्रभु जगतश्वरी विजय करबे ए रास्ता भी सफा करबे हां आउ की करूची आज्ञा म घर वाली करूची तो घर वाली करूची हां आज्ञा और तो घर वाली जुड़ा के नहीं आज्ञा हां मु तो दुबई कॉलेज जाउछली के हां दुबई हां एते बड़ जाइलु हां ताबरे ताको किछि देई नहीं हां 6 मास में मो सहित कथा नहीं आपन टिके डाकी तो भलो होता हेले मु डाकिले किछि कहबो ना राम जमा के किछि कहबिनी किछि कहबो ना के ता ना कोन दाना हां दाना आ ताके बजाए कौन मुझे जाना थे कि मौली बेटी अब आज मस्ती नाटक स्टैम्पर मारे दो हां हां कौन लिखा है एट कौन लिखा है जी कहीं देखिए रे बोला भाई हां मनोरमा मनोरमा हां अरे आप ए मनोरमा मनोरमा अरे को छुना कौन आगे छुई भी कौन
କଣ ପାଇଁ? ଆଜ୍ଞା ହଁ। ଆମେ କେତେ ଅର୍ଜନ କରିଦେଲେ ମଧ୍ୟ ଆଚ୍ଛା ଆମ ମାନ ସମ୍ମାନ ମର୍ଯ୍ୟାଦା ଅଛି ନା ନାହିଁ? ଆରେ କିଏ ମନା କଲା? ଆପଣ କାହିଁ ଡାକିଲେ? ତୁ କହିଲୁ ମୁଁ ଡାକିଲି। ଆପଣ କୁହରେ ଡେଇଁବ କହିଲେ ମୁଁ କହିଲି। ଆରେ ସେଟା କଣ ସମ୍ଭବ? ଆଜ୍ଞା ଆମ ହଁ। କୁଳ ଗୋଟେ ନିୟମ ଅଛି। କଣ ଅଛି? ଯାହା ସ୍ତ୍ରୀକୁ ତା ସ୍ୱାମୀ ଡାକିବ। ହଁ ଆଉ ଅନ୍ୟকে ଭୁଲରେ ଡାକିଦେଲେ ହଁ ଜୋରିମାନା ଦେବାକୁ ପଡ଼ିବ। ଜୋରିମାନା ହଁ ଆଜ୍ଞା ଜୋରିମାନା। କଣ? ଆଜ୍ଞା ହଁ। ମୋ ସ୍ତ୍ରୀ ପାଇଁ ହୁଁ? ହଟ୍ ସାର୍ଟ ହଟ୍ ପ୍ୟାଣ୍ଟ ହଁ? ହଟ୍ ଶାଢ଼ୀ ହଟ୍ ପ୍ୟାଣ୍ଟ ହଟ୍ ଶାଢ଼ୀ ହଟ୍ ପ୍ୟାଣ୍ଟ। ଆଉ ମୋ ପାଇଁ ଗୋଟେ ଭଲ ମଦ ବୋତଲ ଆଉ 2000 ଟଙ୍କା ଜୋରିମାନା। ହେଲେ କେତେ ଟଙ୍କିଆ ମଦ ଦେଲ? ଆଜ୍ଞା ହଁ B7 190 ଟଙ୍କା। ହଁ ଆଜ୍ଞା ଆଉ ତମ ଗାଁ ବେଳେ ପଚାରିଲେ ଯିବି ଆଉ ତୁ ଯୋଉଟା କି ଆସ ଆସ ରସ ହୀରା ଲୋ ଆସ ଆସ ରସ ହୀରା ଅଛି ଏଠି ଦଣ୍ଡ ଯାତରା ରସ ହୀରା ଲୋ ଆସି କରି ଦେ ସଫା ସୁତରା ରସ ହୀରା কিয়ে ডাকে ঘড়ি ঘড়ি রে কিয়ে ডাকে ঘড়ি ঘড়ি কান্ত ଯାଇଛନ୍ତି ବିଦେଶ ଛାଡ଼ି ନମାର ରଡ଼ି ଏକା ନ ଯିବି ମୁଁ ଗୃହ ଛାଡ଼ି ନମାର ମୁଇଁ ତୋର ନିଜ କାନ୍ତଲ ମୁଇଁ ତୋର ନିଜ କାନ୍ତଲ ବିଦେଶୁ ଡକାଇଛନ୍ତି ହଉଛି ସଦ ଆସନ ମିତ ଝାଡୁ କରିଦେବେ କି ଆସି ତ କହୁଛି କାହିଁକି ସୁଆଗ ଡାକ ମୁନିଲା ପରି ହେଉ ଅଛ କାହିଁକି ମୁଁ ଜାଣିନି ସେ କୋଉଠି ସେଇଠି କୋଉଠି ପଡିଛି ଦେଖେ ଏ ସେ ନାଳରେ ପଡିଛି ହଁ ମତେ କିଏ ବାଟେଇଲା? ତତେ କିଏ ବାଟେଇଲା? କିଏ କିଏ ବାଟେଇଲା? ଆରେ କୋଉଥର ବାଟେଇଲା? ଆଜ୍ଞା କିଏ ଜାଣି କୋଉଥିରେ ବାଟେଇଲା ଦେଖୁଛି। ହଁ ସେ ମୋବାଇଲଟା ବାଟେଇଲା। ସେ ମୋଟାଟା ବାଟେଇଲା ହଁ ଆଜ୍ଞା ଆରେ ତୁ କୋଉ ପତଳାଟା ନା କଣ? ନା ଆଜ୍ଞା ସେ ଦଳ ହସ୍ତି ମୁଁ ହଉଛି ବଗ। ସେ ଜଳ ହସ୍ତି ତୁ ହଉଛି ବଗ ହଁ ଆଜ୍ଞା ହେଲା ଆଉ ତତେ କିଏ ମାରିନାହାନ୍ତି ରେ ତମ ଘର ଲୋକ ଆସିଛନ୍ତି କାଇଁ ଆଜ୍ଞା ଏଇଠି ଦିଶୁନି ଚଶମା କାଳେ। ପିଶାଚୁଣି ଆସି ପକେଇଛି। କାମୁଡ଼ି ଦବ ମତେ। କାମୁଡି ଦବ? ଜାଲା ନାହିଁ। ଆରେ କଣ କାମୁଡି ଦବ? ଆଜ୍ଞା ଦେଖୁନାହାନ୍ତି ପୁରା ଭୁତୁଣିଟା। ଭଲରେ ଦେଖିରେ ଆଜ୍ଞା ହଁ ଇଏ କଣ ମୋ ସ୍ତ୍ରୀ? କି ମନା କଲା କି? ମୁଁ ତ ପିଇଦେନି କି ହଁ ଆଉ ଚିହ୍ନି ହଉନି। ତତେ ତତେ ତ ବର୍ତ୍ତମାନ ଚନ୍ଦ୍ର ପୁରା 3-3ଟା ଦେଖାଉଥିବ ଆଉ ହଁ ବା 3-3ଟା ନୁହେଁ ଆଉ 4-4ଟା। 4-4ଟା ଦେଖାଉଛି ଆରେ ନେଟ୍ କ୍ୟାପି ଆରେ ନେଟ୍ କ୍ୟାପି ଆରେ ନେଟ୍ କ୍ୟାପି ଆରେ ଇଏ କଣ ଜାଣିଛୁ ଇଏ ହଉଛି ମଦ ନିରାଶାର ଆଶ୍ରୟ ଦୁର୍ବଳର ବଳ ଆଉ ରାଶି କହୁଛନ୍ତି ତୁ ଯଦି ଆଗେ ପିବୁ ନା କାହାରିକୁ ବି ମାନିବୁନୁ ଲାଷ୍ଟ ତ ବୋପାକୁ ବି ମାନିବୁନୁ। ନାଶାର ଝିଅଟା ତ କହିଦେଲ ବାଧ୍ୟ ହଉଛି ଆରେ ମାର ତମେ କଳି ଝଗଡ଼ା ଦେଇକି ପଳେଇବ ରାସ୍ତା ସଫା କରିବ କିଏ? ଆଜ୍ଞା ବସିଲୁଣି ତ ଝାଡୁଟା ମୋ ସ୍ତ୍ରୀ ପାଣି କରିଦଉନାହାନ୍ତି। ତୋ ସ୍ତ୍ରୀ ତ ଝାଡୁ ଧରି ପଳେଇଲା କାମ କରି କେମିତି ରେ ତାକୁ ଟିକେ ବୁଝେଇକି ଆଣେ କେମିତି ବୁଝେଇବି? ଟିକେ ପ୍ରେମରେ ଡାକେ ପ୍ରେମରେ ହଁ
ହଁ ଭାବେ ନହେଲେ ପୁରୀ ପଳା ଭାଗ ସହ ତାକୁ ବେଲ ପଣା ଟିକେ ଦିଅ ଗୋଡ଼ ହାତ ଘଷି ଦିଅ ଟ୍ରେନରେ ମୁଁ ଖାଇକି ଆସିଛି ଘରୁ ଆଗକୁ ଲାଗିବ ଆସିଲି ଯେ ତୁ ତାକୁ ବେଲ ପଣା ଦେବୁ ସେ ପିଇକି ଥଣ୍ଡା ଘରେ ଶୋଇବୁ ଯଦି ହଁ ଟିକେ ଭଲ ଧରିକି ଆସ ପୁରେଇକି ହଁ ଛିଞ୍ଚାଡ଼ି ହଉଛି ହଁ ଧରିକି टेकी हाँ अरे पाण कौन तू तो दंडा सीधा हाँ अरे ताकू कौच जल हस्ती आकू कौच जल हस्ती तू को पानी टाकी मोटीटा क्या देह तो मांस होने नहीं हाँ भीतर पूरा एते खाऊ थो और भात डालना हाँ और भात डालना खाई के सोई को जे हां हां नेट कैसे अरे नोनी टिके हां और रियली एक 10 5 20 पढ़िका शिखिचु अरे मिस आसी ना